টিভি ক্লিয়ার দেখাবে ସେତେବେଳେ କେତେ 2 ମିନିଟ୍ ନା ଆମମାନଙ୍କୁ ଦେଖାଯାଉଛି ରାତିର ଏଇ ଛୁଆ ଗୁଡାଙ୍କୁ ଏଇଟା ପୁରା ଚାଙ୍ଗା ଉଠୁଛୁ ବେ ଚାଙ୍ଗା ଉଠୁଛୁ ଏଇଟାର ହେଇ ଦେଖାଗଲା ହଁ ଦେଖିବା କାଇଁ ରୁହ ଆଖି ନା କିଛି କାଇଁ କିସ କାଇଁ କାଇଁ ହଁ ସେ ତୁ ଆସିକି ପହଞ୍ଚିଗଲୁ କେତେବେଳେ ମୁଁ ସେଦିନ ଆସିଥିଲି ଆଜି ଫାଷ୍ଟ କେତେ ଯାଇନି ହଉ ତମ ସେ କୁଅଟାକୁ ଆମେ କର ସାଗରିକା ଆଇନା କି ସବୁ ଖାଲଟା ବୋଲି ଭଲ ଉଠୁନାହିଁ ଖାଲ ଜାଗାଟା ନା ମୋବାଇଲଟା ବେଳେବେଳେ ଧୂଆଁଳିଆ ଦେଖାଯାଉଛି ମୋର ଏଇଟା ଟିକେ ଏଇଠି ବସ୍ତା ଆମେ ଦେଖି ଆସିବା ଏଇଠି ବସ ଆମେ ବୁଟ ଦେଖି ଆସ ତମେ ଯିବ ନା ଦେଖି ଦେଖିଆ ପାଣି କର ଏତେ